ଚିକେନ ଲଲିପପ୍ ଟା ଆସିସାରିଛି, ଆପଣ ମାନେ ଦେଖିପାରୁଥିବେ, କିନ୍ତୁ ଏତିକକୁ 280 ଟଙ୍କା। ମାନେ ପନିର, ଏଇଟା କଢ଼ାଇ ପନିର, ଆମର ରଶ୍ମିଆଇର ପନିର ବଟର ମସଲା, ଏଇଟା ବଟର ସବୁ ଜିନିଷ ପଳେଇ ଯାଇଛି, ମିକ୍ସ ଫ୍ରାଇଡ୍ ରାଇସ୍, ଏଇଟା ଆମର ଚିକେନ ଗାର୍ଲିକ ଚିକେନ, ଚିକେନ ବଟର ମସଲା, ଏଇଟା ଚିକେନ ବଟର ମସଲା। ଏଇଟା ଆମର ଆସିସାରିଛି ଚିଲି ଚିକେନ। ମାନେ ଆପଣମାନେ ଭାବୁଥିବେ କି ଚିଲି ଚିକେନଟା ତ ଧଳା ଧଳା ଦେଖାଯାଉଛି, କ'ଣ ପାଇଁ? ଏଇଟା ତ ନାଲି ନାହିଁ। ଆମର ମିକ୍ସ ଚାଓମିନଟା ମାନେ ଆଗରୁ ଏଇ तो नमस्ते भाई और बहनों, हे आईले जेना बाबू, हे आईले जेना बाबू, सोला पोकी घंटी देले। तो हेलो हाय नमस्कार, केमती छन समस्ते? आशा करे कि समस्ते भलो थिबे। आउ गोटे नुआ ब्लॉग को मु सूरज आपन को वेलकम करू छी। तो आज रे ब्लॉग रा स्पेशलिटी हो जे प्रथमे हमें जिबा टिके हम घरे एस्टे पकुड़ी पकुड़ी जो पियाजी पियाजी दिए छणा ଟିକେ ପଖଳା ପଖଳା ଖାଇ ଖୁଇ ଦେଇ ତାପରେ ଯିବା ଆମର ଭୁବନେଶ୍ୱର, ଭୁବନେଶ୍ୱର ସରି ଆମ ଷ୍ଟୁଡ଼ିଓ, ଆଇ ଆମ ରିଅଲି ରିଅଲି ସରି। ତ ଭୁବନେଶ୍ୱର ଯିବା, ଏଇ ସରା ଭୁବନେଶ୍ୱର ଯିବା। ଆଉ ଆପଣମାନଙ୍କର ଆଉ ଗୋଟେ ଫେମସ୍ ବା ହାଇପ୍ଡ ଲୋକେସନ୍ ଅଛି, ତ ସେଇଟାକୁ ଟିକେ କଭର କରିବା। ତାପରେ ଟିକେ ବ୍ରାଣ୍ଡ ଗ୍ୟାଲେରୀ ଯିବାର ଅଛି, କିଛିଟା ଜୋତା ପୋତା ଦେଖିବା ପାଇଁ, ତାଙ୍କର କ'ଣ ସବୁ ନୂଆ ଷ୍ଟପ୍ ଫପ୍ ଆଇଛି, ତ ଦେଖିବା ଯଦି ହବ ଗୋଟେ ଛୋଟ ମୋଟ ଭିଡ଼ିଓ ପକେଇଦେବା। ଆଉ ତାପରେ ହେଉଛି ଆଜି ରାଲାଇଙ୍କର ଯେଉଁ ଜନ୍ମଦିନ ସେଲିବ୍ରେଟ୍ ହେଇଥିଲା, ତ ସିଏ ଆଜି ଆମକୁ ଟ୍ରିଟ୍ ଦେବେ। ତ ରଶ୍ମି କ'ଣ ସବୁ ରଙ୍ଗ କରୁଛି, କହୁଛି ଆଇଁଷ ଖାଇବନି, ପିଆଜ ଖାଇବନି, ଇଏ ଖାଇବନି, ସିଏ ଖାଇବନି, ତ ସିଏ ଖାଇପାରିବନି। ଆଉ ରାହୁଲର ସାଙ୍ଗମାନେ ସବୁ ଆସୁଛନ୍ତି, ଆମେ ସବୁ ମିଶିକି ଗୋଟେ ଭୋଗା କରିଦେବା। ଲାଇକ୍ ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଆଜି ଆମ ଘରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଓ ଇଟିଲି ହେଇଛି, ଇଟିଲି ହେଇଛି, ତାପରେ ଏଇଟା ବି ସବୁ ମମି ବାବା ମୋର ଖାଇବେ, ମାନେ ତାଙ୍କର ସେମାନେ ଭାତ ଡାଲି ଖାଇବେ, ଆଜି ପଖାଳ ଖାଇବେ, ପଖାଳ ଖାଇବେ। ତାପରେ ଆମର ଇଟିଲି ସାଙ୍ଗରେ ଗୋଟେ ବଢ଼ିଆ ମଟର ଦରକାର, ତ ଆମର ଆଉ କିଛି ଦରକାର ନାହିଁ, ଘରକୁ ଗୋଟେ କିଏ ଆସିଲାଣି, ତ ଏଥିପାଇଁ ମୋତେ ବ୍ଲାକି ଭୋଗୁଛି। ତ ଆଜି ହେଉଛି ଏଇଭଳିଆ ପୁରା ଏକ ନମ୍ବର ଖାଦ୍ୟ, ତ ଚାଲନ୍ତୁ ପୁରା ଅଥେଣ୍ଟିକ୍ ଘର ତିଆରି ଇଟିଲି ମଟର ତରକାରୀ ଆମେ ଖାଇବା। ଏଗୁଡ଼ା ଖାଇଲେ କ'ଣ କହିଲେ ନା, ମାନେ କିଛି ଟେନସନ୍ ନାହିଁ, ବାହାରେ ଖାଇଲେ ପେଟ ଖରାପ ହେବ, ଇଏ ହେବ, ସେ ହେବ, ତା ଅପେକ୍ଷା ଘରେ ଖାଇବା। ଇଟିଲି ତରକାରୀ କ'ଣ ଗୋଟେ ଖାଇବା, ସେ ଗୋଟେ କିକ୍ ମିଳିବନି, ବୁଝିପାରିଲ? ସେଥିପାଇଁ ମୁଁ ଭାବୁଛି ଟିକେ ପକୁଡ଼ି ଛାଣିଦେବି, ଟିକେ ପକୁଡ଼ି ଛାଣିଦେବା, ପକୁଡ଼ି ମଟର ତରକାରୀ ଇଟିଲି କ'ଣ କହିଲ, ପିଆଜି କରିବା, ଏଇ ଯୋଉ ବୁଟ ଡାଲି ପିଆଜି, ବୁଝିପାରିଲ? ତ ଆମର ଗୋଟେ ଜାଗାରେ ଟିକେ ପାଣି ଗରମ କରିଦେବା, ପାଣି ଗରମ କରି ମାନେ ସାଙ୍ଗେ ସାଙ୍ଗେ ଯେଉଁ ଇନଷ୍ଟାଣ୍ଟ ଆମକୁ ଦରକାର, ତ ଇନଷ୍ଟାଣ୍ଟ ପାଇଁ ଆମକୁ ସାଙ୍ଗେ ସାଙ୍ଗେ ପାଣି ଗରମ କରିବାକୁ ପଡ଼ିବ, ନହେଲେ ଆଗକୁ ଯଦି ଆମକୁ ଟିକେ ବେଶୀ ଟାଇମ୍ ଇଏ କରିଦେବ, ମାନେ ଯଦି ବେଶୀ ଟାଇମ୍ ଟିକେ ଭିଜେଇ ରଖିଦେବ ଭଲ, କିନ୍ତୁ ଭାଇ ମୋତେ ତ ଇନଷ୍ଟାଣ୍ଟ ଦରକାର। ତ ଇନଷ୍ଟାଣ୍ଟ ପାଇଁ ଗରମ ପାଣି ଗରମ କରିଦେବ, ପାଣି ଗରମ କରିଦେବ, ଗରମ ପାଣି ଗରମ କେମିତି କରାହେବି? ତ ଏଇ କଥା, ଏଇଟା ଆମର ପାଣିଟା ଗରମ ହେଲା, ପାଣି ଟିକେ ଫୁଟିଲା ପରେ ଆମେ ଆମର ବୁଟ ଡାଲି ଗୁଡ଼ାକୁ ପକାଇଦେବା ପାଣି ଭିତରେ, ତାପରେ ଦେଖିବା ଆମର କ'ଣ ହେଉଛି। ତାକୁ ଛାଡ଼ିଦେବା ମିନିମମ 10 ମିନିଟ୍ ପର୍ଯ୍ୟନ୍ତ, ସିଏ ଫୁଲି ଫୁଲି ବଡ଼ ବଡ଼ ହେଇଯିବ। ତାପରେ ଟିକେ ଲୁଣ, ଟିକେ ଲଙ୍କା, ଆଉ ଟିକେ ନାକୁ ରସୁଣ ପକାଇ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଂ ପେଷ୍ଟ କରିଦେବା। ତାପରେ ଆମେ ତାକୁ ଖାଲି ଛିଛାସ କରି ତେଲରେ ଛାଣିଦେବା। 5 ମିନିଟ୍ ପରେ ଆମର ପାଣି ଗରମ ହେଇସାରିଲାଣି, ଏଇଟାକୁ କରିଦେବା ଅଫ୍, ଆଉ ଏଇଟାକୁ ବି କରିଦେବା ଅଫ୍। ତାପରେ ଆମର ଏତିକି ବୁଟ ଡାଲି ପକାଇ ଦେବା। ତ ସେଫ୍ ସୁରଜ ତିଆରି କଲେ ବୁଟ ଡାଲି ପକୁଡ଼ି ବଡ଼, ମାନେ ଏଇଟା ହେଉଛି ସବୁଠାରୁ ଇଜିଏଷ୍ଟ ଆଇଟମ୍, ବୁଝିପାରିଲ? ତ ଏଇଟା ଗରମ ହେଇଗଲା, ମାନେ ପାଣି ଗରମ ହେଇଥିଲା, ତାକୁ ପକା ହେଇଥିଲା, ସେ 5-10 ମିନିଟ୍ ଖଣ୍ଡେ ସୋକ୍ ହେଲା, ସୋକ୍ ହେଲା ପରେ ଡାଇରେକ୍ଟ ଏଇଟାକୁ ଖାଲି ଗ୍ରାଇଣ୍ଡିଂ କରାହେବ। ତ ଆମର ଏବେ ପଡ଼ିଯାଇଛି ରସୁଣ, ଲଙ୍କା, କିଛିଟା ଲୁଣ, ବାସ୍ ଆଉ କିଛି ପଡ଼ିବନି। ଏଇଟା ଖାଲି ଏଭଳିଆ ଇଏ କରିସାରିଲା ପରେ ତାକୁ ଖାଲି ଛିସ୍ଚାସ୍ କରାହେବ ଆଉ। ତ ଇଏ ହେଉଛି କଥା ଆଉ, ଯା ପୁରା ରେଡ଼ି, ଆମ ତେଲ ବି ପୁରା ଗରମ ହେଇ ଧୂଆଁ ବାହାରିଲାଣି, ତୁମେ ଗୋଟେ ଛାଣିଦିଏ, ଛାଣି ସାରିଲା ପରେ ତୁମ ସାଙ୍ଗେ କଥାବାର୍ତ୍ତା। ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆମେ ଟିକେ ବାହାରି ଯାଇଛୁ, ତ ଆଗାମୀ ବ୍ଲଗ୍ରେ ଆପଣମାନେ ଏଇ ସାର୍ଟଟା ଦେଖିବେ, ବୁଝିପାରିବେ? ଏତେ ସାର୍ଟ ମୁଁ କେଉଁଠୁ ଆଣିବି, ମୋତେ କହିଲେ।
तो ये कुछ कहता हूँ जाता राहुल कुटिल तापर जीवा शूटिंग लोकेशन तुर भाई मत ये टाणिया कथा सीबीटा जेहेतु एथरे तेल पोड़ी टांकी फुल होती तो यहाँ नहीं आईली आ रही जा पैसा उठे पैसा उठे आम जीवा पागटा पूरा अलग प्रकार होती बर्षा बर्षा नादी देला कौटी गला सरग कही बर्षा न हो सांगे सांग भगवान मो कथा सुनते बर्षा मैंने अलग प्रकार जी हो आराम से जो उदा हो आम मानल कि कावड़िया मानी यहाँ हूँ भल कि आमपाई आम तो उदाइजु ना ये कथा बर्षा भी छाड़गला आम आसिक पहुँचीगलु आम लोकेसन तो आपण मैंने एरिया देखिए जापर थे कि यहाँ कौ एरिया तो से हिसाब से आपण मैंने गेस करेंगे कि आगे कौन भिड आसूँ तो मुझे गोटे कथा कह चाहे कि समस्त बहुत रेकमेंड था तो भिडटा आसपुर सुट पर शिव आगे पड़क पलिया तो आम शिव भाई आम हेल्प कर भुवनेश्वर एक्सप्लोर में तो शिव आउ कहीं नुह मोरी कलेज सांगटा ही आगुरी मुझे कथबार्ता हो नी सी टपर पिला मुझे ये पिला तो से मीडियम पिल तो मुझे कथबार्ता हो नी सी जब भी आटीट्यूड रही है मुझे हेयर में केयर करी तो यही हूँ कथा कितने आम जेहतु बसिक गोटे जगह तुम कथबार्ता हो मैंने अभीयसली सब सांग ये हूँ कथा तो शिव भाई आम शिव भाई बहुत बहुत धन्यवाद आम कहते हेल्प करूँ मुझे खाली भिडियो में कहीदे एक्चुअली इच्छा नहीं कहे ये हूँ कथा तो आम जो भिड सुट चलता तो राललाई मुझे सब पीआईपी चलती राललाई आमको रात ट्रीट दे तो सेठ भी जबार अच्छे रश्मि कौन पिज रसुण अदा खदा सी कौटे खाइबा छाड़ दे तो से कह कि खाइबन बोले सी आसवनी बाकी आम सब छुआ आस अभी आउ गोटे जगह को अच्छे सुटिंग करा जबार अच्छे से भी कर तो बहुत सारा काम अच्छी भितर आप लाइक करदे भल लगे बसलु दीदी कहला मीठा नब तो मीठा छेनापोड़ नहीं कि पड़ेगा अबिका आस घर पहुँच जाइए ना रेस्ट ना रेस्ट नहीं जी चुट्टी काटा आ तापर जहाँ सब घोगा हम मुझे कहीदेवि मुझे आपको गोटे जिनस कह चाहिए कि से जो ईटा को आम मैंने जो मीठाटा को नहीं आई मैंने सी एक्चुअली एमती खुशी से कहला कि भाई नहीं जाओ भाई गोटे टेस्ट कर मुझे खातिर देखे तुम ना ना किसी टेस्ट करा दरकार नहीं तुम तो कौच भल हो अरे भाई से जो मीठा आ रसगोला जहाँ आनली मैंने रसगोला आ छेनापोड़ मैंने आपण मैंने विश्वास करें से रसगोला पूरा खटा आ छेनापोड़ जो मैंने पटे पुरे हो मैंने भाई से लोक मत के देला मैंने मुझे बुझीपरि मैंने मुझे जाइए 300-350 टकर जिनस आनी खुशी से घर मम्मी को दीदी को देदेला बेलू मैंने से पटे पुरे पड़ना मैंने लोक एमती तुम सागर मैंने खुशी से कथबार्ता होमती धीरे कि नामटा दे दिखती मैंने आपड़ मैंने जापर से जिनसटा अरे भाई से हसी हसी कथबार्ता नौना टेस्ट करना मुझे टेस्ट करना कहूँ मैंने अभीयसली तो भल हो हाउ भाई दे दिव जेहेतु मुझे टेस्ट कर आनी से बापा मम्मी जिते पहाड़ जाती सब गोटे लगे टेस्ट करके आणती मुझ बुझीपारे मुझे कहीं गोटे टेस्ट कर तार गोटे 10 टका लस कर देख ला बड़ी सी ही जा ठीक लोक मुझे एक्सट्रा भल है पूरा नाम नहीं जाइए तो पूरा मोर 400 टका 350-400 टकर जिनस आनी पूरा लस पूरा नष्ट तो अबिका जबार अच्छे आम छुट्टी फुटी काटापी तापर जा मुगलई रेस्टोरेंट से गोटे कम्प्लीट रिव्यू देखो आम सब काम दाम सरगला भुवनेश्वर सुटिंग सरगला सब सरगला आपको मुझे जो कथा कही कि मुझे चुट्टी काटदेवि तो फाइनाली मुझे जाऊँ चुट्टी काटे कौनटारी पशे ठिया है देखिए कौन हो कौनटा गोटे तो काटिक आसिया फाइनल आउटपुट तो आपंस गोटे छोट मोट स्कैम हो जाए थंबनेल देखी कि एक्चुअली कथा हो मुझे चुट्टीटा कहीं काटिली ना ये चुट्टी गुटा आप देखुं है ये टे बड़ हो मैंने आटलिस्ट एति तो देखो एथरक मुझे चुट्टी काटी ए सामना गुटा जाणी काटी तो यहीटा जो टी एड़ी एड़ी हो हिसाब से सब पछगुरा काटदेव जमीन पूरा मेकअप हो अबिका जब मुझे यहाँ काटिदेवी तेल मैंने पूरा नष्ट मानने अलग प्रकार देखा मैंने यहीटा को मतलब सब प्रति सप्ताह थर थे आसिक काटा पड़ो तो से काटनी तो अबिका अच्छा आमर टी आम खटी टे करपर तो रात प्रोग्राम जो अच्छी से तो ये हूँ कथा आपसे गोटे छोट मोट प्रांक हो जाए भल हो ना भल होनी मैंने कहूँ काटदे काटदे जल्दी काटदे दाढ़ीटा भी टे बढ़ा हो दाढ़ीटा टे लंबा कराओ तो दाढ़ी टे लंबा हो सारे चुट्टी काटदे दुईटा को जब एक साथ छोट करदे भल देखा मैंने भद्रलोक भाई देखा मुझे भद्रलोक भाई देखा चाहूँगी मोर झगड़ा चलता बहुत भाविली सी गोटे का पा फैलता कहीं पेलिले ना
ସେ ପଳେଇଲା ଇଏ ବି ପଳେଇଲା ଏ ପକାରେ ପାଣିରେ ପଳେଇଲେ ଅବିକା ଆମର ଟାଇମ୍ ଆସିଯାଇଛି ରାଲାଇ ତାଙ୍କ ବର୍ଥଡେ ଟ୍ରିଟ୍ ଦେଉଛନ୍ତି ପୁରା ରଙ୍ଗୀନ ଚୁଟି ଫୁଟି ଆମର କାଟିକି ଆସିଛନ୍ତି ତ ରଶ୍ମୀ ଭାଇ ଆମେ କୁଆଡ଼େ ଯାଉଛେ ଆମେ ଯାଉଛେ କୋଉଠି କିଙ୍ଗ ସେଠି ରାଜା ମାନେ ଆମେ ସେଠିକି ଆଗରୁ ଡେଲି ଯାଉ ମାନେ ରାଲାଇର ମୋର ଯାହାର ବି ଜନ୍ମଦିନ ହବ ଆମର ସେଇଟା ହେଉଛି ଲୋକେସନ କିନ୍ତୁ ଲୋକ ଯେହେତୁ ଯାଇ ଡିଟେଲ ଭିଡ଼ିଓ କରିଦେଇଛନ୍ତି ତ ଡିଟେଲ ଆଉ କରିକି କିଛି ଲାଭ ନାହିଁ ଆମେ ଯାଇ ସେଇଟା ଆପଣଙ୍କୁ ଓଭରଅଲ୍ ଭ୍ୟୁ ଗୋଟେ ଦେବୁ କି ଆମକୁ କେମିତିଆ ଲାଗେ କ'ଣ ହୁଏ ଏଇସବୁ କଥା ଆଉ ନା କ'ଣ କହୁଛ ଏଇ ହେଉଛି କଥା ଆଉ ତ ଆଜି ରଶ୍ମୀ ଆମର ଶ୍ରାବଣ ମାସ ଯେହେତୁ ଚାଲିଛି ତ ସିଏ ହେଉଛି ପରମ ଶିବ ଭକ୍ତ ସିଏ ଖାଇବନି ନା କ'ଣ କହୁଛ ନା ମାନେ ନ ଖାଇବାର ରିଜନ୍ଟା ଆକ୍ଚୁଆଲି କ'ଣ ସେ କଥା ନୁହେଁ ଏପର୍ଯ୍ୟନ୍ତ ଯାଇ ତାଙ୍କୁ ମାଣ୍ଡୁ ମିଳିନାହିଁ ତ ଗୋଟେ ସୁନ୍ଦରିଆ ମାଣ୍ଡୁ ସିଏ ବାହା ହବ ସେଇଥିପାଇଁ ଏତିକି ପାଲା କରୁଛି ନହେଲେ ଆଉ କିଛି ନୁହଁ ମାନେ ରଶ୍ମୀର କନଫିଡେନ୍ସ ଦେଖୁଛ ହେଲା କ'ଣ କ'ଣ ସେଇଟା ଯୋଉ କହୁଛ କୁହା କିଏ ମୁସ୍କୁରା ହଟେ ଯେ ସେ ମୁଁ ମେଲିଆ ହଉ ଚୁଇଙ୍ଗମ୍ ଆଜି ତ ଏଇଭଳିଆ କଥା ସବୁ ଏଠି ଆମର ଚାଲିଛି ଆଉ ରଶ୍ମୀ ଆମର ସେଠି ସାଧା ଖାଇବ ବିରର ବଢିଆ ବାସ୍ନା ହେଉଛି କିନ୍ତୁ ଆମେ ସେଠି ଖାଇପାରୁନୁ ରଶ୍ମୀ ମୋଟା ଆପଣ ଦେଖି ବୋର୍ ଲାଗୁନି ତ ମୁଁ ଏଠି ଆଡ଼େ ବୁଲେଇ ଦିଏ ତ ଏଇଠି ବିର ପାଖରେ ପ୍ରବଳ ଭିଡ଼ ତ ଆମେ ଆଉ ଏଠି ଖାଇବୁ ନାହିଁ ଆମେ ଡାଇରେକ୍ଟ ମୁଗଲେଇ କିଙ୍ଗରେ ଖାଇବୁ ଆଉ ଫାଇନାଲି ଆସିକି ଆମ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଆମ ରାଲାଇ ରଶ୍ମୀ ଭାଇ ଆଉ ରାଲାଇଙ୍କର ଆମର ମଝିରେ ଆମର ପ୍ରଭାସ ଭାଇ ଫିଚର୍ ହେଇଥିଲେ ତାପରେ ଏଇ ଦୁଇ ଜଣ ହେଉଛନ୍ତି ରାଲାଇଙ୍କ ସାଙ୍ଗ ତ ଆମେ ଟୋଟାଲ ଛଅ ଜଣ ଚାଲୁ ଭିତରକୁ ଯାଇ ବସିକି କଥାବାର୍ତ୍ତା ହେବା ଆମେ ଆସିକି ଭିତରେ ପହଞ୍ଚି ଯାଇଛୁ ତ ଏଇଟା ତାଙ୍କର ଏସ୍ପେସିଆଲିଟି ଟିକେ ବଢ଼ିଆ ଅଛି ବାହାରେ ବି ଅଛି କିନ୍ତୁ ଏଇଟା ଯେହେତୁ ପୁରା ଡାଇରେକ୍ଟ ଏସି ଲାଗିଛି ଏଇଟା ଗୋଟେ ଛୋଟ ରୁମ୍ ଭଳିଆ ହେଇଛି ଏଠି ବସିକି ଆମେ ଆରାମସେ ଆମର ଖିଆପିଆ କରିପାରିବୁ ଆଉ ତ ସମସ୍ତେ ବସିଗଲେ ଏଇଠି ମୁଁ ବସିକି ଖିଆପିଆ ହେବ ଘୋଗା ହେବ ସବୁ ଖାଇବା ଗୋଟେ ପରେ ଗୋଟେ ଅର୍ଡ଼ର କରିବା କ'ଣ କ'ଣ କରିବା ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଅର୍ଡ଼ର ଦିଆହେଇଛି ମୁଁ କହୁଛି ମାନେ ମୋର ଆଉ ରାହୁଲ ଏପର୍ଯ୍ୟନ୍ତ ମାନେ ମୋର ଅର୍ଡ଼ର ଦିଆ ହେଇନାହିଁ ବାକି ସମସ୍ତଙ୍କର ଦିଆହେଇଛି ତିନିଟା ଭେଜ୍ ତିନିଟା ନନ୍ ଭେଜ୍ ଟୋଟାଲ୍ ମୁଁ ତୁମକୁ ଡିଟେଲ୍ସଟା ଦେଉଛି ପ୍ରଥମ କଥା ବଟର ଚିକେନ୍ ପନିର ସରି ବଟର ଚିକେନ୍ ଗୋଟେ ପନିର ବଟର ମସଲା ଗୋଟେ ତାପରେ ହେଉଛି ଆମର ପନିର ଚିଲି ଗୋଟେ କଡ଼ାଇ ପନିର ଗୋଟେ ଛଅଟା ନାନ୍ ଛଅଟା ନାନ୍ ମାନେ ତାଙ୍କର ଏଠି ପରଟା ମିଳେ ତାଙ୍କର ଏଠି ନାନ୍ ମିଳେନି ତ ଛଅଟା ପରଟା ଆପଣମାନେ କହିପାରିବେ ତାପରେ ଦୁଇଟା ଫ୍ରାଏଡ଼୍ ରାଇସ୍ ଗୋଟେ ଭେଜ୍ ଗୋଟେ ନନ୍ ଭେଜ୍ ତାପରେ ଗୋଟେ ଚିକେନ୍ ଲଲିପପ୍ ଫୁଲ୍ ତ ଏତିକି ଅଭିଅ ବି ମଗାହେଇଛି ଆଉ ଟିକେ ପରେ ଆଉ ଟିକେ ମଗା ହେବ ତ ୱେଟର୍ ଜବ୍ ମୋ ପାଇଁ ପୁରା ମାନେ ଆଉ କିଛି ଦିନ ପରେ ଆମକୁ ଚାକିରି ଖାଇଛି ମୁଁ ସେ ଜାଣିନାହାନ୍ତି ବୁଝିପାରିଲେ ତ ଅବିକା ଆମର ଏତିକି ସବୁ ଜିନିଷ ଆସୁ ମୁଁ ଆପଣଙ୍କୁ ଦେଖେଇଦେବି ତାପରେ ବାକି କଥାବାର୍ତ୍ତା ହେବ ଚିକେନ୍ ଲଲିପପ୍ଟା ଆସିସାରିଛି ଆପଣମାନେ ଦେଖିପାରୁଥିବେ କିନ୍ତୁ ଏତିକକୁ 280 ଟଙ୍କା ମାନେ ଦେଢ଼ କିଲୋ ଚିକେନ୍ର ପଇସା ସିଏ ନେଉଛନ୍ତି ଏତିକକୁ ପାଇଁ ସେଇଟା ଟିକେ ମନ ଦୁଃଖ କିନ୍ତୁ ଟେଷ୍ଟଟା ଭଲ ଲାଗେ ଆଙ୍କର ଆମେ ଆଗରୁ ତ ଖାଇଛୁ ଆଉ ତ ତାପରେ ଧୀରେ ଧୀରେ ସବୁ ଆଇଟମ୍ ଆସିବ ଆସିଲେ ଆପଣଙ୍କୁ ଦେଖେଇବି ତ କିଛିଟା ପିଆଜ ଆଉ ତାଦେହରେ ଟିକେ ଲୁଣ ପଡ଼ିଯାଇଛି ଆଉ ଗୁଣ୍ଡ ଫୁଣ୍ଡ ତାପରେ ଏଇଟା ଆଉ କୁଳାଇ ସସ୍ ସହିତ ଦେଇଛନ୍ତି ଏଇଟା ଖାଲି ବିଲାତି ସସ୍ଟା ଆପଣମାନେ ଭାବୁଥିବେ ଅଲଗା କିଛି ଗୋଟେ ଚାଖି ଦିଏ ହଁ ଏଇଟା ବିଲାତି ସସ୍ଟା ହିଁ କୁଳାଇ ବିଲାତି ସସ୍ ପାଣି ଭିତରେ ମିଶିକି ପୁରା ରେଡ଼ି ହେଇକି ଆସିଛି ଆମର ଆଉ ଏଇଟା କ'ଣ ଭେଜ୍ ନା ନନ୍ ଭେଜ୍ ଭେଜ୍ ସବୁ ଭେଜ୍ ଗୁଡ଼ା ଆମର ଆସିଯାଇଛି ଆପଣମାନେ ଦେଖିପାରୁଥିବେ ଦେଇଦିଅ ଦେଇଦିଅ ଏଇଟା କଢ଼ାଇ ପନିର ଆମର ରଶ୍ମୀ ଆଇର ଏଇଟା ବଟର ମସଲାଟା ଆମର ହ୍ୟାଣ୍ଡସମ୍ ଡବାଟା ଯିଏ ସିଙ୍ଗିଲ୍ ଅଛି ଆପଣମାନେ ଦେଖିପାରୁଥିବେ ତାପରେ ଏଇଟା ଫ୍ରାଏଡ଼୍ ରାଇସ୍ଟା ଆମର ସେଇ ହ୍ୟାଣ୍ଡସମ୍ ଡବାର ଯିଏ ସିଙ୍ଗିଲ୍ ଅଛି ପରଟା 8ଟା 8ଟା ଦେଇଦେବେ ଏଇ ହେଉଛି କଥା ଆଉ ଆଉ ହ୍ୟାଣ୍ଡସମ୍ ଡବା ଯିଏ ସିଙ୍ଗିଲ୍ ଅଛି ତ ଇନ୍ଷ୍ଟା ଆଇଡ଼ି ଟିକେ କହ ଆମେ ଇନ୍ଷ୍ଟା ଆଇଡ଼ି କହୁନୁ ନାୟକ ଜୀ ଏଇଟା କହୁନୁ ଟିକେ ତ ଇନ୍ଷ୍ଟା ଆଇଡ଼ିଟା କହ କେମିତି ଜଳୁଛୁ ଏଠୁ ତ ହଁ ତୁ ଜାଣ ଇଏ ସିଙ୍ଗିଲ୍ ଅଛି ତମେ କମେଣ୍ଟ କଲେ ମୁଁ ଆଇଡ଼ି ଦେବି ଆଉ ଏମିତି ଟିକେ ଆ ବୋଧେ ଟିକେ ଏମିତି ଘୋଡ଼େଇକି ଟିକେ ଏମିତି ଏମିତି କରେଇକି ତାପରେ ଟିକେ ଏମିତି ସବୁ ଜିନିଷ ପଳେଇଯାଇଛି ମିକ୍ସ ଫ୍ରାଇଡ଼୍ ରାଇସ୍ ଏଇଟା ଆମର ଗାର୍ଲିକ୍ ଚିକେନ୍ ବଟର ମସଲା ଏଇଟା ଚିକେନ୍ ବଟର ମସଲା ତ ଦେଇଦିଅ ସବୁ ବୋନ୍ଲେସ୍ ଅଛି ଆର ବୋନ୍ଲେସ୍ ପ୍ରାଇସ୍ଟା କେତେ ପଡ଼ିଯାଉଛି 25 ଟଙ୍କା ଏକ୍ସଟ୍ରା ତ 20 ଟଙ୍କା ତ ଏଇ ହେଉଛି କଥା ଖାଇଲୁଣି ତ କେମିତି ଲାଗୁଛି ଭଲ ଲାଗୁଛି ରଶ୍ମୀ ଭାଇ କ'ଣ ସେଇଟା ତମର କେମିତି କ'ଣ ଲାଗୁଛି ଭଲ ମସଲା ପଡ଼ିଛି ବାକି ମୁଁ ଖାଉଛି ଆପଣମାନେ ତତେ କେମିତି ଲାଗୁଛି କହ ଆମେ ହ୍ୟାଣ୍ଡସମ୍ ଟଙ୍କା ତ ଇନ୍ଷ୍ଟା ଆଇଡ଼ି କ'ଣ କହ ଝିଅମାନେ ଚାରିଥର ପଚାରିବେନି ଇନ୍ଷ୍ଟା ନାହିଁ ତୋର ହ୍ୱାଟ୍ସଆପ୍ ନମ୍ବରଟା ଦେଇଦେବ ଆଇଥର ଆଉ କ'ଣ ତୁ ଖାଉଛୁ କହିଲୁ ତୋଟା ଏକ୍ସାଇଟେଡ଼୍ ହେଇଯାଉଛି ଏଇଠି ତାବଳ ତୁ ଏଇଠି କହିଦେଇଛି ଆଉ ତୁ କ'ଣ ଖାଉଛୁ କହ ଆବେ ସେଇଟା କ'ଣ ହେଇଛି ସେଇଟା ଟେଷ୍ଟ କରୁନୁ ତା ବଟର ତାର ବଟର ଚିକେନ୍ ହେଇଛି
ଏଇଟା ହେଉଛି ଆମର ଯେଉଁ ସିଏ କହିଲେ ମିକ୍ସ ଫ୍ରାଇଡ଼୍ ରାଇସ୍ ଚିକେନ୍ ମିକ୍ସ ଫ୍ରାଇଡ଼୍ ରାଇସ୍ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ପଡ଼ିଛି। ତାପରେ ଏଇଟା ହେଉଛି ଆମର ଗାର୍ଲିକ୍ ଚିକେନ୍, ମାନେ ଆଗରୁ ଟିକେ ଅଲଗା ଦେଖାଯାଉଥିଲା, ଆଜି ଟିକେ ଅଲଗା ଦେଖାଯାଉଛି। ତାପରେ ଏଠି ଆମର ନାନ୍ ଗୁଡ଼ା ମାନେ ଲଚ୍ଛା ପରଟାର ପୁଡ଼ା ଥୁଆ ହେଇଛି ଆଉ। ତାପରେ ମୋର ଗୋଟେ ଲଲିପପ୍ ରହିଯାଇଛି, ଆପଣମାନେ ଟିକେ ଦେଖିକି ଜଲସି ଯାଆନ୍ତୁ, ମୁଁ ଖାଇଦିଏ ଆଉ। ଏଇଟା ଆମର ଆସିଛି ଚିଲି ଚିକେନ୍, ମାନେ ଆପଣମାନେ ଭାବୁଥିବେ ଚିଲି ଚିକେନ୍ଟା ତ ଧଳା ଧଳା ଦେଖାଯାଉଛି କ'ଣ ପାଇଁ, ଏଇଟା ତ ନାଲିଆ ନାଲିଆ ଦେଖାଯିବା କଥା। ଚିଲି ଚିକେନ୍ ଆପଣମାନେ ଦେଖିପାରୁଥିବେ 170 ଟଙ୍କା ହିସାବରେ କ୍ୱାଣ୍ଟିଟି ମାନେ ଢେର ଅଛି, ଯଦି 280 ଟଙ୍କା ହେଇଥିବ ତାହେଲେ ମୁଁ ପଇସା ଦେବି ନାହିଁ ପଳେଇବି, କିନ୍ତୁ 170 ଟଙ୍କା ହିସାବରେ କ୍ୱାଣ୍ଟିଟି ବଢ଼ିଆ। ଏଇଟା ଗୋଟେ ଆମର ଲଚ୍ଛା ପରଟା ଅଛି 40 ଟଙ୍କା ଗୋଟା, ଏଇଟା ହେଉଛି 170 ଟଙ୍କା, 20 ଟଙ୍କା ଏକ୍ସଟ୍ରା 190 ଟଙ୍କା ପଡ଼ିଯିବ ଯଦି ଆପଣ ବୋନ୍ଲେସ୍ ନେବେ। ତ ଏଇସବୁ କଥା, ଆମର ପୁରା ଘୋ ଘା ଖାଇବା ପିଇବା ଚାଲିଛି, ତ ଆପଣମାନେ ତା ଭିତରେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଜେଲସ୍ ବି ହେଇଯାଆନ୍ତୁ। ଏ ହେଉଛି କଥା, ଆମର ମିକ୍ସ ଚାଓମିନ୍ଟା ମାନେ ଆଗରୁ ଏଇ ଯେଉଁ ବଏଲ୍ଡ ଚିକେନ୍ ବା ଯାହା ଆପଣ କହିପାରିବେ ଏଇ ଯେଉଁ ଚିକେନ୍ ଗୁଡ଼ା ଆଗରୁ ଟିକେ ବହୁତ ବଢ଼ୁଥିଲା, ମାନେ ଭରା ଅବିକା ଖାଲି ଟିକେ ନାଁକୁ ଟିକେ ଶୁଙ୍ଗେଇ ଦେଉଛନ୍ତି, କିନ୍ତୁ ଟେଷ୍ଟ ପୁରା ବବାଲ। ଏ ହେଉଛି କଥା, ଖାଇନୁ ଆପଣମାନେ ଦେଖିପାରୁଥିବେ ଟୋଟାଲି କିଛି ଖାଇନୁ, ଏଗୁଡ଼ା କିଏ ଖାଇଛି ଆମେ ଜାଣିନୁ, କିନ୍ତୁ ଆମେ କିଛି ଖାଇନୁ। ଅବିକାଶୀ ଘରେ ପହଞ୍ଚିଗଲି, ସବୁ ଖିଆ ପିଆ ଆମର ସଜେଇଛି, ଆଉ ଆପଣଙ୍କୁ ଗୋଟେ ଟିପିକାଲ ରିଭ୍ୟୁ ମୁଁ ଦେବି ଆମର ମୋଗଲେଇ ରେଷ୍ଟୁରାଣ୍ଟ ଉପରେ, ମାନେ ରାହୁଲର ହଉ କି ମୋର ହଉ, ମାନେ ଆଗରୁ ଯେତେବେଳେ ମୋ ଜନ୍ମଦିନ ଆମେ ଯେତେବେଳେ ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲୁ, ସେତେବେଳେ ଆମେ ରାହୁଲର ମୋର ତା ଜନ୍ମଦିନ ହଉ ମୋ ଜନ୍ମଦିନ ହଉ ଆମେ ଲାଷ୍ଟକୁ ଯିବୁ ସେଇଠି ମୋଗଲେଇ ରେଷ୍ଟୁରାଣ୍ଟରେ ପିଟା ହବ, ମାନେ ଅଲଗା ମୋଗଲେଇ କିଙ୍ଗ, ମୋଗଲେଇ ରେଷ୍ଟୁରାଣ୍ଟ ତ ନୁହଁ ମୋଗଲେଇ କିଙ୍ଗ ଆମର ହେଲା। ମୋଗଲେଇ କିଙ୍ଗରେ ଆମର ଖାଇବା ମାନେ ଅଲଗା ପ୍ରକାର ଖାଇବା ସେଠି ହବ, ମାନେ ଆମେ ଯିବୁ ଦୁଇ ଜଣ ମିଶିକି ସେଇ ପାଖାପାଖି 700-800 ଟଙ୍କା ମ୍ୟାକ୍ସିମମ୍, 750 ଟଙ୍କାରେ ଆମେ 200 ଜଣଙ୍କର ହେଇଯାଏ, ଆଉ 50 ଟଙ୍କା ଆମେ ସେ ଯେଉଁ ୱେଟର୍କୁ ଦେଉ, 10 ଟଙ୍କା ଦେଉ ବାହାରେ ଯିଏ ଥାଏ, ତ ଟୋଟାଲ 810 ଟଙ୍କାରେ ଆମର ପୁରା ଘୋଗ 810, 710, 610 ମାନେ ମ୍ୟାକ୍ସ ଟୁ ମାନେ 600-800 ଭିତରେ ଆମେ 2 ଜଣ ଖାଉ, ଆଉ ମାନେ ପୁରା ଅଲଗା ପ୍ରକାର ଖାଉ, ମାନେ ପୁରା ତଣ୍ଟି ପର୍ଯ୍ୟନ୍ତ ଗିଳୁ, ମାନେ ମାନେ ହାତ ପୁରେଇ ଦେଲେ ବାନ୍ତି ହେଇଯିବ। ତ ମାତ୍ର 800-700 ଟଙ୍କାରେ ବି ଆମେ 2 ଜଣ ପୁରା ମୋର୍ ଦେନ୍ ଏନଫ୍ ଖାଉ। ତ ଆଗରୁ ଯେବେ ଯାଉ ଆମେ ପୁରା ମୋଗଲେଇ କିଙ୍ଗ ବୋଧେ ମୁଁ ଯାଉଛି, ମାନେ ଯେତେବେଳେ ପୁରୀ ଘାଟରେ ଥିଲା, ଅବିକା ସେଇଟା ନାନକିଂ ହେଇଯାଇଛି, ପୁରୀ ଘାଟରେ ଥିଲା ଟାଇମ୍ରୁ ଆମେ ଯାଉଛୁ ରାହୁଲ ମୋର, ଅବିକା ଆମର ଏପଟକୁ ଠିଆ ହେଇଛି ମହତାବ ରୋଡ଼କୁ, ତ ମହତାବ ରୋଡ଼କୁ ବୋଧେ ଆମେ ଗଲୁଣି 3 ବର୍ଷ ଖଣ୍ଡେ ହେଲାଣି, ପୁରୀ ଘାଟକୁ ସେଇ 3-4 ବର୍ଷ ମାନେ 5-6 ବର୍ଷ ହେଲାଣି ଆମେ ମୋଗଲେଇ ରେଷ୍ଟୁରାଣ୍ଟ ଯାଉଛୁ, ଆମେ ମୋଗଲେଇ କିଙ୍ଗ ଯାଉଛୁ। ଆଉ ଗୋଟେ ନ୍ୟୁ ମୋଗଲେଇ ଅଛି, ସେଇଟା ଆମର ଏଠି କଲେଜ ଛକରେ ଅଛି, ଯେଉଁ ବିଗିଜ୍ ବର୍ଗର ସେଇଠୁ ଟିକେ ଆଗକୁ ଗଲେ ବାମ ପଟରେ ଯେଉଁ ଖାଦିମ୍ସ, ଖାଦିମ୍ସ ଫ୍ରଣ୍ଟରେ, ସେଇଟା କାଇଁ ଏତେ ମୋତେ ଖାସ ଲାଗେନି, କିନ୍ତୁ ଆମର ଏଇ ଯେଉଁ ମୋଗଲେଇ କିଙ୍ଗଟା ମାନେ ସେଇଟା ପୁରା ମା କସମ ଇଟ୍ସ ଅସମ। ତ ଆଗରୁ ତାର ଯେଉଁ ଇଏ ଗୁଡ଼ା ଥିଲା, ମାନେ ଆଗରୁ ତା ଲଚ୍ଛା ପରଟାଟା ଥିଲା 30 ଟଙ୍କା, ଅବିକା ସେଇଟା ବଢ଼ିକି 40 ଟଙ୍କା ହେଇଯାଇଛି। ତ ରାହୁଲ ହେରିକା 2-4 ମଗେଇ ଦେଇଥିଲେ, ମାନେ ବିଶ୍ୱାସ କରନ୍ତୁ ସେ ଖାଇପାଇଲେ ନାହିଁ, 2-4 ତା ଦେହରେ ଫ୍ରାଇଡ଼୍ ରାଇସ୍, ମାନେ ରାହୁଲର ମୋର ଗଲେ ଜେନେରାଲି ଆମେ କ'ଣ ମଗାଉ ନା 2-4 ମୋଗଲେଇ ପରଟା, 2 ତରକାରୀ, ଗୋଟେ ଫ୍ରାଇଡ଼୍ ରାଇସ୍, ଗୋଟେ ଚାଓମିନ, ତାପରେ ଦରକାର ହେଲେ ଆଉ ଗୋଟେ ତରକାରୀ, ତ ଏତିକି ଜିନିଷ 5-6 ଟଙ୍କା ଆମର ହେଇଯାଏ। ତ ଅବିକାଶୀ କ'ଣ କରିଛନ୍ତି ନା, ମୋଗଲେଇ ପରଟାର ପ୍ରାଇସ୍ଟାକୁ 40 ଟଙ୍କା କରିଦେଇଛନ୍ତି, ଆଉ ବଡ଼ କରିଦେଇଛନ୍ତି, ଆଉ ପୁରା ଲକ୍ଷେଦାର କରିଦେଇଛନ୍ତି, ସେଥିରୁ ଆପଣ ଗୋଟିଏ ଖାଇବେ ଆପଣଙ୍କ ପେଟ ଫୁଲ, ଗୋଟେ ମୋଗଲେଇ ପରଟା, ଗୋଟେ ତରକାରୀ, ବୋନ୍ଲେସ୍ ବାଲା ଯଦି ଆପଣ ଅର୍ଡ଼ର କରିବେ ଏକ୍ସଟ୍ରା 20 ଟଙ୍କା ପଡ଼ିବ। ତ ଆମର ଟୋଟାଲ ବିଲ୍ ହେଇଥିଲା ଏଇ ଯେଉଁ ଥରକ, ଟୋଟାଲ ବିଲ୍ ହେଲା ଆମେ ଯେଉଁ ଖାଇଲୁ କେତେ, 3-3, 6, 3 ଜଣ ସାଧା 3 ଜଣ ଆଇଁଷ, ତ ଟୋଟାଲ ବିଲ୍ ହେଇଥିଲା 2350 ଟଙ୍କା, 50 ଟଙ୍କା ଆମେ ଯେଉଁ ୱେଟର୍କୁ ଯେଉଁ କୁହେ ଆମେ ସେଇ 50 ଟଙ୍କା ଆମର ଫିକ୍ସ, 50 ଟଙ୍କା ଗୋଟେ ଟିପ୍, 10 ଟଙ୍କା ବାହାରେ ଗେଟ୍ କିପରକୁ, ତ ଟୋଟାଲ 2400 ଟଙ୍କାରେ ଆମେ 6 ଜଣ ଖାଇଲୁ, ଏନଫ୍ ମାନେ ମୋର୍ ଦ୍ୟାନ୍ ଏନଫ୍। ତା ଦେହରେ କେବଳ ଖାଇବା ନଥିଲା, ତାପରେ ମସଲା କୋଲ୍ଡ ଡ୍ରିଙ୍କସ ଥିଲା 6, ମୋର ଗୋଟେ ନର୍ମାଲ କୋଲ୍ଡ ଡ୍ରିଙ୍କ ଥିଲା, ତ ଭରା ଖାଇବା ହେଇଗଲା ମାତ୍ର 2400 ଟଙ୍କା, ମାତ୍ର 2400 ଟଙ୍କା ନୁହଁ, 2400 ଟଙ୍କା ଅବଭିଅସ୍ଲି ବହୁତ ବଡ଼ ଆମାଉଣ୍ଟ, କିନ୍ତୁ ଗୋଟେ ଜନ୍ମଦିନ ପାର୍ଟି ହିସାବରେ 2400 ଟଙ୍କା ତ 6-7 ଜଣ ହେଲେଣି, ତ ଅବଭିଅସ୍ଲି ଖର୍ଚ୍ଚ ହବ ହି, କିନ୍ତୁ ଖାଇବା ଟେଷ୍ଟ ମୁଁ ବା କହୁଛି, ମାନେ ତାର ଯେଉଁ ଅଥେଣ୍ଟିକ୍ ଟେଷ୍ଟ, ଚାଇନିଜ୍ ଆଣିଲେ ଅଥେଣ୍ଟିକ୍ ଚାଇନିଜ୍, ଇଣ୍ଡିଆନ୍ ଆଣିଲେ ଅଥେଣ୍ଟିକ୍ ଇଣ୍ଡିଆନ୍, ମାନେ ଟେଷ୍ଟ ପୁରା ଅଲଗା ରକମର ତାର ଲାଗେ, ମାନେ ଲିଟରାଲି ମୁଁ ଆପଣଙ୍କୁ ଇନସିଷ୍ଟ କରିବି, ଯଦି ଆପଣମାନେ ଆଗରୁ ମୁଁ ଭାବୁଛି କଟକିଆ ସବୁ ଯାଇଛନ୍ତି, ଯିଏ ବି ନ ଯାଇଛନ୍ତି ମୁଁ ଆପଣଙ୍କୁ ଇନସିଷ୍ଟ କରୁଛି, ଯେବେ ବି ଯିବେ ଗୋଟେ ମୋଗଲେଇ ପରଟା, ମୋଗଲେଇ ପରଟା ଜମା ମଗେଇବେନି, ତାକୁ ଖାଇ ହେବନି, ବହୁତ ହେବି, ନର୍ମାଲ ପରଟା ଗୋଟେ, ସେଇଟା ତାଙ୍କର ଲଚ୍ଛା ପରଟା, ସେ ଖାଲି ପ୍ଲେନ୍ ପରଟା ଲେଖିଛନ୍ତି, କିନ୍ତୁ ସେଇଟା ପୁରା ଲଚ୍ଛେଦାର ପରଟା, ଲଚ୍ଛା ପରଟା ଗୋଟିଏ ମଗେଇବେ, ଆଉ ତା ସହିତ ଗାର୍ଲିକ୍ ଚିକେନ୍ ଗୋଟେ ମଗେଇବେ ବୋନ୍ଲେସ୍, ମାନେ ଗାର୍ଲିକ୍ ଚିକେନ୍ ଆପଣ ଯେଉଁଟା ଭାବୁଛନ୍ତି କେବଳ ଜିଞ୍ଜର ଏଇ ଯେଉଁ ଗାର୍ଲିକ୍ ଗାର୍ଲିକ୍ ପଡ଼ିଥିବ ସେମିତି କିଛି ନାହିଁ, ଗାର୍ଲିକ୍ ଚିକେନ୍ ତାଙ୍କର ଗୋଟେ ଗ୍ରେଭିବାଲା, ଇଣ୍ଡିଆନ୍ ଚାଇନିଜ୍ କିଛି କହିବା ଦରକାର ନାହିଁ, ତାଙ୍କ ଖାଲି କହିବେ ଗାର୍ଲିକ୍ ଚିକେନ୍, ଗୋଟିଏ ଗାର୍ଲିକ୍ ଚିକେନ୍ ଆଉ ଲଚ୍ଛା ପରଟା ଆପଣ ମଗେଇବେ ଆଉ ଟେଷ୍ଟ କରିବେ, ଆପଣ ଜମା ବି ରିଗ୍ରେଟ୍ କରିବେନି,
ମାନେ ପୁରା ମାର୍କ କସମ ଇଟ୍ସ ଅସମ ଲାଗିବ। ଆଉ ଆଜି ମୁଁ ସକାଳେ ଯାଇଥିଲି ଗୋଟେ ବଢ଼ିଆ ସୁ ଷ୍ଟୋର୍କୁ, ଯେଉଁଟା ଆମର ବ୍ରାଣ୍ଡ ଗ୍ୟାଲେରୀ, ଯେଉଁଟା ଅଛି ଆମର ଏକାମ୍ର ନଗର, ନା ଏକାମ୍ର ନଗର, ହଁ ଏକାମ୍ର ନଗରରେ ଅଛି। ଆପଣ ଗୁଗୁଲ୍ ମ୍ୟାପ୍ ଲୋକେସନ୍ରେ ପାଇଲେ ଆପଣ ମାରିଲେ ଆପଣ ପାଇଯିବେ। ଭିଡ଼ିଓ ଲାଷ୍ଟକୁ ଏଣ୍ଡ ସ୍କ୍ରିନ୍ରେ ବି ତାର ମୁଁ ଲିଙ୍କ୍ଟା ଦେଇଦେବି, ଆଇକାର୍ଡ଼ରେ ବି ଅବିକା ଲିଙ୍କ୍ ଦେଇଦେଉଛି। ଆପଣଙ୍କର ମୋଷ୍ଟ ଡିମାଣ୍ଡ ସେଇଟା ଥିଲା, ଆଉ ସେଇଟା ହେଉଛି ମୋଷ୍ଟ ଭିଉଡ଼୍ ଭିଡ଼ିଓ ଜେନାବୁ ବ୍ଲଗ୍ସ ଚ୍ୟାନେଲ୍ର, ତ ସେଇଟାକୁ ଜମା ବି ଦେଖିବାକୁ ଭୁଲିବେନି। ସେଇଟା କ'ଣ କେହି ଲୋକ ବେଶୀ ଦେଖିନାହାନ୍ତି, ମୁଁ କିଛି ବୁଝିପାରିନି। ଆପଣମାନଙ୍କର ଯାହା ବି ଡାଉଟ୍ ଥିଲା ମୁଁ ସେ ଭିଡ଼ିଓରେ ପୁରା ସଲ୍ଭ କରିଦେଇଛି, ତ ତାକୁ ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। ଡି ଟେନ୍ଟା କରିଦେବା, ଡି ଟେନ୍ କରି ସାରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହବା। ମୁଁ ପୁରା ଗୋରା ଗୋରା ହ୍ୟାଣ୍ଡସମ୍ ହଙ୍କ ହେଇକି ପୁରା ପଳେଇଲି। ତ ଆଜି ପାଇଁ ଥିଲା ଏତିକି, ବରା ଖିଆ ପିଆ ପୁରା ଘୋଗା ସବୁ ହେଇଗଲା। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍ ଜେନାବୁ ବ୍ଲଗ୍ସ।